ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଦେଖିଛେ, ପିଲାବେଳରୁ ଦେଖିଛେ, ଧର ଆମେ ବି ମା ହେଇଛେ। ଦେଖିଲୁ, ଗୋଟେ ପିଲା ଯେତେବେଳେ ଜନ୍ମ ହେଲା, ମାନେ ସେ ମା କ୍ଷୀର ଖାଇଲା। ମା କ୍ଷୀର ଯେତେବେଳେ ଖାଇସାରିଲା ପରେ ସେ ଆସ୍ତେ ଆସ୍ତେ ବଡ଼ ହେଲା। ଠିକ୍ 7-8 ମାସ ବେଳକୁ ପିଲା ମା କ୍ଷୀର ଖାଇକି ବହୁତ ଗୁଲଗୁଲିଆ ହେଇଯାନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଆନ୍ତି। ଆଜି ଯଦି ଖୁଆଇଦେଲା, ମା କହିବ, "ହଁ, ଆଜି ମୋ ପୁଅ ସବୁ ଖାଇଦେଇଛି, ଆଜି ମୋ ଝିଅ ସବୁ ଖାଇଦେଇଛି, ସବୁ ଖାଇଦେଇଛି," ସବୁ କହିବେ। ଯଦି ସେଇ ଖାଇବା ସମୟରେ ଯଦି ଆଉ ଗୋଟେ ଲୋକ, କିଏ ବାହାର ଲୋକ ଆସିକି ପହଞ୍ଚିଗଲା, ତାଠୁ ସନ୍ଧ୍ୟା ବେଳକୁ କିଛି ନଥିବ, ଭୟଙ୍କର ଜ୍ୱର ଆସିଯିବ ନା, ସେ ବା ବାହାର ଲୋକଟା ଆସିଥିଲା, ତା ନଜର ଲାଗିଗଲା। କିନ୍ତୁ ମା କେବେ କହିବନି ଯେ ମୋ ନଜର ଲାଗିଛି। ପ୍ରକୃତରେ ମା ନଜର ପାଇଁ ପିଲାକୁ ଜ୍ୱର ହେଇଛି, ବାହାର ଲୋକ ପାଇଁ ନଜର ହେଇନି। ଆଉ ମା ହେଉଛି ପକ୍କା ଡାଣି। ମୋ ପିଲା ଆଜି ବହୁତ ଖାଇଦେଇଛି, ମୋ ପିଲା ଆଜି ଇଏ କରିଦେଇଛି, ମୋ ପୁଅ ଆଜି ଭଲସେ ଶୋଇଛି। କିନ୍ତୁ ମା ସବୁବେଳେ କହିବ ମୁଁ ସବୁ। କିନ୍ତୁ ବାହାର ଲୋକଙ୍କ ଅପେକ୍ଷା ମାର ନଜରଟା ବେଶୀ ପିଲା ଉପରେ। ଯେତେବେଳେ ଦେଖିବ ମା ନଜର, ମୋ ପିଲା ଆଜି ଖାଇଦେଇଛି, ମୋ ପିଲା ଆଜି ସୁନ୍ଦର ଦେଖାଯାଉଛି, ଚିତା ଟିକେ ଲଗେଇଦେଲା, ବହୁତ ସୁନ୍ଦର ଦେଖାଗଲା। କିନ୍ତୁ ମା ନଜରଟା ଥାଏ। ତେଣୁ ଆମେ କ'ଣ କରିବା? ସେତେବେଳେ ଆମେ କ'ଣ କରିବା? ଯଦି ମା ନଜର ଲାଗିଛି କି ବାହାର ଲୋକ ନଜର ଲାଗିଛି, ଆମେ ସେଥିରେ କ'ଣ କରିବା? ଦୁଇଟା ସଜନା ପତ୍ର ନେଇ ଆସିବା, ପିଲାଟାରୁ ଗୋଡ଼ରୁ ମୁଣ୍ଡ ଯାକେ ଝାଡ଼ିଦେବା। ଝାଡ଼ି ଦେଲା ସାରିଲା ପରେ ଆମେ ତାକୁ କ'ଣ କଲେ, ବାହାରେ ଟିକେ ନିଜର ମାଆର ଛିପ ଟିକେ ପକାଇକି ଆମେ ତାକୁ ବାହାରେ ଫିଙ୍ଗିଦେବା। ମା ନଜର ହେଇଥିଲେ ପିଲାର ଛାଡ଼ିଯିବ ଏବଂ ବାହାର ନଜର ହେଇଥିଲେ ମାନେ ଛାଡ଼ିଯିବ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ରହିଲି।